ପୁଣି ଆସୁଛି କାଳବୈଶାଖୀ। ସାରା ରାଜ୍ୟରେ ହେବ ପ୍ରବଳ ବର୍ଷା। ଆସିଗଲା କାଳବୈଶାଖୀ ନେଇ ଆଉ ଏକ ଅପଡେଟ୍। ଚାଲନ୍ତୁ ଆମେ ଆଜି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। 3 ଦିନ ପରେ ପୁଣି ଆସୁଛି କାଳବୈଶାଖୀ। ପୁଣି ରାଜ୍ୟରେ ହେବ ପ୍ରବଳ ବର୍ଷା। ପ୍ରବଳ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ରାଜ୍ୟବାସୀଙ୍କୁ ମିଳିଛି ଆଶ୍ୱସ୍ତି। ତେବେ ଆଜି ମଧ୍ୟ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟରେ କିଛି ଅଞ୍ଚଳରେ ହାଲକା ବର୍ଷା ହୋଇଥିବା ବେଳେ ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିଥିଲା। ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଦିନର ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଉପକୂଳ ଓଡ଼ିଶା ବ୍ୟତୀତ ଅନ୍ୟ ସମସ୍ତ ସହରର ଦିନର ତାପମାତ୍ରା କମ୍ ରହିଛି। ତେବେ ପାଣିପାଗକୁ ନେଇ ଏବେ ନୂଆ ଅପଡେଟ୍ ଆସିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ 5ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ସେହି 5 ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଏସବୁ ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିପାରେ। କାଲି ଅନ୍ୟ ସମସ୍ତ ଜିଲ୍ଲାରେ ରହିବ ଖରା। ଗରମ ଦିନର ତାପମାତ୍ରା ବୃଦ୍ଧି ପାଇବ। 8 ତାରିଖ ଯାଏଁ ପାଗ ଶୁଖିଲା ରହିବା ସହ ଦିନର ତାପମାତ୍ରା ବୃଦ୍ଧି ପାଇବା ଗୁଳୁଗୁଳି ଅନୁଭୂତ ହୋଇପାରେ। ତେବେ ଏପ୍ରିଲ 8 ତାରିଖରୁ ପୁଣି ରାଜ୍ୟର ପାଗ ବଦଳିବାର ସମ୍ଭାବନା ରହିଛି। ପୁଣି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବା ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏପ୍ରିଲ 8 ତାରିଖରୁ ପୁଣି କେଉଁ କେଉଁ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ସେ ନେଇ ସୂଚନା ମିଳିନି। ଆଗାମୀ ଦିନରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବ। କିନ୍ତୁ ଆସନ୍ତା 10 ତାରିଖ ଯାଏଁ ରାଜ୍ୟର ହାଲକା ବର୍ଷାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ କେନ୍ଦ୍ରରୁ ଏତିକି ଅପଡେଟ୍ ଆସିଛି କାଳବୈଶାଖୀକୁ ନେଇ। ଏପ୍ରିଲ 8 ତାରିଖରେ ପୁଣି କେଉଁ କେଉଁ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ସେ ନେଇ ପୁଣି ପାଣିପାଗ ବିଭାଗରୁ କିଛି ସୂଚନା ଆସିଲେ ଆମେ ଆପଣମାନଙ୍କୁ ଜଣାଇବୁ। ତେବେ 10 ତାରିଖ ଯାଏଁ ରାଜ୍ୟରେ ହାଲକା ବର୍ଷା ସମ୍ଭାବନା ରହିଛି। ଆଜିର କାଳବୈଶାଖୀକୁ ନେଇ ଭିଡ଼ିଓର ଅପଡେଟ୍ ଏତିକି ଆସିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ଦୟାକରି ଭିଡ଼ିଓକୁ ଲାଇକ୍ ସେୟାର ଓ କମେଣ୍ଟ କରନ୍ତୁ ଆଉ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।